ରାୟଗଡ଼ାରୁ ରତ୍ନପଥର ଜବତ ପରେ ନିଜ ନାଁ ଉଠିବା ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଖୋଦ୍ ମନ୍ତ୍ରୀ ଜଗନ୍ନାଥ ସରକାର। ବିଭିନ୍ନ ଅଞ୍ଚଳରୁ ଲୋକେ ତାଙ୍କ ପାଖକୁ ଫଟୋ ଉଠାଇଥାନ୍ତି ବା ତାଙ୍କ ସହ ଫଟୋ ଉଠାଇଥାନ୍ତି, ଏହାକୁ ନେଇ କୌଣସି ବିବାଦ ସୃଷ୍ଟି କରିବା କଥା ନୁହେଁ। ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି। ଗିରଫ ଅଭିଯୁକ୍ତଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ମନ୍ତ୍ରୀ ଜଗନ୍ନାଥ ସରକାର କହିଛନ୍ତି। ରାୟଗଡ଼ାରୁ ରତ୍ନପଥର ଜବତ ମାମଲାରେ ଗିରଫ ଜିତେନ୍ଦ୍ର ବେହେରାଙ୍କ ସମ୍ପର୍କ ମନ୍ତ୍ରୀ ତଥା ବିଷମକଟକ ବିଧାୟକ ଜଗନ୍ନାଥ ସରକାରଙ୍କ ସହ ଥିବା ଅଭିଯୋଗ କରିଥିଲା କଂଗ୍ରେସ। ବିଜେଡି ନେତାଙ୍କ ଛତ୍ରଛାୟା ତଳେ ଏହି କାରବାର ଚାଲିଥିବା ସହ ଅଭିଯୁକ୍ତ ଜିତେନ୍ଦ୍ର ବେହେରାର ବିଜେଡି ଲିଙ୍କ ନେଇ ଫଟୋ ରିଲିଜ କରିଥିଲା କଂଗ୍ରେସ। ଏହାସହ ମନ୍ତ୍ରୀ ସରକାରଙ୍କ ବହିଷ୍କାର ଦାବି କରିଛି ଦଳ। ଦୁଇ ଦିନ ତଳେ ରାୟଗଡ଼ା ସହରର ଏକ ଅଳଙ୍କାର ଦୋକାନରୁ 153 କେଜି ରତ୍ନପଥର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ରତ୍ନପଥରର ବଜାର ମୂଲ୍ୟ ପ୍ରାୟ 1.5 କୋଟି ହେବ ବୋଲି ଅନୁମାନ କରାଯାଉଛି। ଫାଷ୍ଟ ହାଫରେ କଣ ଦେଲେ କଣ ନା, ଏବେ ଦେଖ ଆଜି ପ୍ରୋବ୍ଲେମ କଣ, ଜଣେ କହିଥିଲା ପ୍ରତ୍ୟେକ ଲୋକ ଆମ ପାଖକୁ ଆସୁଛନ୍ତି, ଏବଂ ଯେହେତୁ ମୁଁ ବିଧାୟକ ହେଲା ପରେ ସମସ୍ତଙ୍କ ସହିତ ଟିକେ ମିଳାମିଶା ହୁଏ, ସମସ୍ତେ ଆସିକରି ଆମ ସହିତ ଯୋଗାଯୋଗରେ ଅଛି, ଫଟୋ ଉଠାନ୍ତି। ଫଟୋ ଉଠାଇବାର କୌଣସି ଆପତ୍ତି ଅଛି? ବିଭିନ୍ନ ଲୋକମାନଙ୍କ ସହିତ ବି ଫଟୋ ଉଠାନ୍ତି। ଫଟୋକୁ ନେଇକରି କିଛି ଶସ୍ତା ରାଜନୀତି କରିବା ପାଇଁ କିଛି ବ୍ୟକ୍ତିବିଶେଷ ଚାହାନ୍ତି। ଦୋଷୀ ନିଶ୍ଚିତ ଭାବେ ସେ ଦଣ୍ଡ ପାଇବା ଉଚିତ, ଏଥିରେ ମୁଁ ଦ୍ୱିମତ ହେବାର ନାହିଁ।